ନମସ୍କାର। ଆସନ୍ତୁ ଆଜି କଥା ହେବା ସେଇ ଗୋଟେ ଅଦୃଶ୍ୟ ଶକ୍ତି ବିଷୟରେ, ଯାହା ଆମ ଫୋନ୍ ଚାର୍ଜ କରେ, ଆମ ଘରକୁ ଆଲୋକିତ କରେ ଆଉ କହିବାକୁ ଗଲେ ପୁରା ଦୁନିଆକୁ ଚଲାଏ। ହଁ, ଆଜି ଆମେ ସେଇ ବିଦ୍ୟୁତ ଶକ୍ତିର ଗଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏହି ଗୋଟିଏ ଲାଇନରେ ହିଁ ସବୁକିଛି କୁହାଯାଇଛି। ବିଦ୍ୟୁତ ଆଜିକା ଦିନରେ କେବଳ ଗୋଟିଏ ସୁବିଧା ହୋଇ ରହିନାହିଁ, ଏହା ଆମର ପରିଚୟ ପାଲଟିଛି। ସତ କହିବାକୁ ଗଲେ ଏହା ବିନା ଆମ ଆଧୁନିକ ଜୀବନ ବିଷୟରେ ଭାବିବା ପ୍ରାୟ ଅସମ୍ଭବ। ତ ପ୍ରଶ୍ନ ଉଠୁଛି, ଆମେ କାହିଁକି ଏ ଯୁଗକୁ ବିଦ୍ୟୁତ୍ ଯୁଗ ବୋଲି କହୁଛେ? କାରଣ ଏଇଟା କେବଳ ଗୋଟେ ସାଧାରଣ ଉପଯୋଗିତା ନୁହେଁ, ବରଂ ଏହାକୁ ବିଜ୍ଞାନର ମୁକୁଟରେ ଥିବା ଏକ ମଣି ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ଏହି ମଣିର ଚମକ କେଉଁଠି କେଉଁଠି ପଡ଼ିଛି। ଆରେ, ଚାରିଆଡ଼େ ଟିକେ ନଜର ପକାଇଲେ ଦେଖିବେ, ବାଣିଜ୍ୟ ବ୍ୟବସାୟଠାରୁ ଆରମ୍ଭ କରି ଆମ ଶିକ୍ଷା ବ୍ୟବସ୍ଥା, ଶାସନ ପ୍ରଣାଳୀ, ଏମିତିକି ଆମର ଆମୋଦ ପ୍ରମୋଦ, କୋଉଠି ନାହିଁ ଏହା? ସବୁକିଛି ତ ଏହି ଶକ୍ତି ଉପରେ ହିଁ ନିର୍ଭର କରୁଛି। ସତରେ ଏହା ହିଁ ଆମ ଆଧୁନିକ ସମାଜର ମେରୁଦଣ୍ଡ। କେବେ ଲକ୍ଷ୍ୟ କରିଛନ୍ତି, ମାତ୍ର କିଛି ମିନିଟ୍ ପାଇଁ କରେଣ୍ଟ ଚାଲିଗଲେ ଲାଗେ ଯେମିତି ସବୁକିଛି ଅଟକିଗଲା? ଆମେ ଏହି ଅଦୃଶ୍ୟ ଶକ୍ତି ଉପରେ ଏତେ ମାତ୍ରାରେ ନିର୍ଭରଶୀଳ। ଆଶ୍ଚର୍ଯ୍ୟ କଥା ନା? ଯୋଉ ଜିନିଷଟାକୁ ଆମେ ଦେଖି ବି ପାରୁନେ, ସେ ଆମ ଜୀବନକୁ ଏତେ ନିୟନ୍ତ୍ରଣ କେମିତି କରୁଛି? ଆଚ୍ଛା, ତାହେଲେ ଆସନ୍ତୁ ବୁଝିବା, ଏଇ ଯୋଉ ବିଦ୍ୟୁତ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି, ଏଇଟା ପ୍ରକୃତରେ କ'ଣ? କେଉଁଠୁ ଆସେ? ଚାଲନ୍ତୁ ଏହାର ମୂଳ କଥାଟାକୁ ଟିକେ ଦେଖିବା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ସଂଜ୍ଞା ବହୁତ ସିଧା ସାଧା। ବିଦ୍ୟୁତ୍ ଆଉ କିଛି ନୁହେଁ, ଏହା ହେଉଛି ଶକ୍ତିର ଗୋଟିଏ ରୂପ। ଠିକ୍ ଯେମିତି ଆମେ ତାପ, ଆଲୋକ କିମ୍ବା ଶବ୍ଦକୁ ଅନୁଭବ କରୁ, ସେସବୁ ଯେମିତି ଶକ୍ତିର ଗୋଟେ ଗୋଟେ ରୂପ, ବିଦ୍ୟୁତ୍ ବି ଠିକ୍ ସେମିତି। ତ ଆମେ ଏମିତି ଭାବିପାରିବା ଯେ ଯେମିତି ଗୋଟେ ଶକ୍ତି ପରିବାରରେ ତାପ, ଆଲୋକ ଆଉ ଶବ୍ଦ ଅଛନ୍ତି, ବିଦ୍ୟୁତ୍ ବି ସେହି ପରିବାରର ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଏମାନେ ସମସ୍ତେ ଗୋଟିଏ ମୂଳ ଜିନିଷର ହିଁ ଅଲଗା ଅଲଗା ରୂପ। ହେଲେ କଥା ହେଉଛି, ଏ ଶକ୍ତି ତିଆରି ହୁଏ କେମିତି? କେଉଁଠୁ ଆସେ? ଦେଖନ୍ତୁ, ଏହା ବଡ଼ ବଡ଼ ଡ୍ୟାମ୍ରେ ପାଣିର ଶକ୍ତିରୁ ତିଆରି ହୁଏ, ପୁଣି ତାପଜ କେନ୍ଦ୍ରରେ କୋଇଲା ଜାଳିକି ବି ହୁଏ, ଆଉ ଆମ ଘରେ ଥିବା ଛୋଟ ଛୋଟ ବ୍ୟାଟେରୀ ଭିତରେ ସେଠି ରାସାୟନିକ ପ୍ରକ୍ରିୟାରୁ ବି ମିଳେ। ଆଉ ଆଉ ଥରେ ଏହା ତିଆରି ହେଇଗଲା ନା, ବାସ୍, ଏହାର ବ୍ୟବହାରର କୌଣସି ସୀମା ନାହିଁ। ଚାଲନ୍ତୁ ଏବେ ଦେଖିବା ଏହି ଶକ୍ତି ଆମ ଜୀବନର କେଉଁ କେଉଁ କୋଣରେ ପହଞ୍ଚିଛି। ସତରେ କହିବାକୁ ଗଲେ ଏହି ବିଦ୍ୟୁତ୍ ପ୍ରବାହ ହିଁ ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ି ରଖିଛି। ଏହାର ସବୁଠୁ ବଡ଼ ଉଦାହରଣ ତ ଆମ ନିଜ ଘରେ ଦେଖିବାକୁ ମିଳେ। ଗୋଟେ ସୁଇଚ୍ ଟିପିଲେ ଘର ଆଲୁଅ ହେଇଯାଉଛି, ଗରମରେ ପଙ୍ଖା ଚାଲୁଛି, ଏମିତିକି ରୋଷେଇ ଘରରେ ବି କେତେ କାମ ସହଜ ହୋଇଯାଉଛି। ଏସବୁ ପଛରେ କିଏ ଅଛି? ସେଇ ବିଦ୍ୟୁତ୍। କଥା ଖାଲି ଘରେ ସରୁନି, ଏହା ଆମକୁ ଚଳପ୍ରଚଳ କରିବାରେ ବି ସାହାଯ୍ୟ କରେ। ଆଜିକାଲି ଟ୍ରେନ୍ ହେଉ କି ଟ୍ରାମ୍ ହେଉ, ଏମିତି କେତେ ଯାନବାହନ ବିଦ୍ୟୁତ୍ରେ ହିଁ ଚାଲୁଛି। କିନ୍ତୁ ମୋତେ ଲାଗେ ଏହାର ସବୁଠୁ ବଡ଼ ଯାଦୁ ହେଉଛି ଯୋଗାଯୋଗ। ଟିକେ ଭାବନ୍ତୁ ତ, ଟେଲିଫୋନ୍, ଟେଲିପ୍ରିଣ୍ଟର, ରେଡିଓ, ଏସବୁ ମାଧ୍ୟମରେ ବିଦ୍ୟୁତ୍ ପୁରା ଦୁନିଆଟାକୁ ଆମ ହାତମୁଠାରେ ଆଣି ରଖିଦେଇଛି। ଆଉ ଏହାର ଫଳ କ'ଣ ହେଲା? ଗୋଟେ ସଂଯୁକ୍ତ ଦୁନିଆ। ଯେଉଁ ଦେଶ ହଜାର ହଜାର କିଲୋମିଟର ଦୂରରେ ଥିଲା, ଆଜି ଲାଗୁଛି ସତେ ଯେମିତି ପାଖରେ ଅଛି। ପୁରା ପୃଥିବୀଟା ଏବେ ଗୋଟେ ଛୋଟ ଗାଁ ବୋଲି ହେଇଯାଇଛି। କିନ୍ତୁ ଗୋଟେ କଥା କେବେ ଭାବିଛନ୍ତି? ଆମେ ଯେତେବେଳେ ଚାହୁଁଛେ ସୁଇଚ୍ ଅନ୍ କରୁଛେ ଆଉ ଲାଇଟ୍ ଜଳୁଛି, ଏମିତି 24 ଘଣ୍ଟା ବିନା ବାଧାରେ ବିଜୁଳି ମିଳିବା କ'ଣ ଏତେ ସହଜ? ଏହା ପଛରେ କ'ଣ ଖାଲି ସେଇ ବଡ଼ ବଡ଼ ପାୱାର ପ୍ଲାଣ୍ଟ ଅଛି? ନାଇଁ, କାହାଣୀଟା ତାଠୁ ବହୁତ ବଡ଼। ତେବେ ପ୍ରକୃତ ପ୍ରଶ୍ନ ହେଉଛି, ଏହି ଯେଉଁ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ କଥା ଆମେ କହୁଛୁ, ଏଇଟା ପ୍ରକୃତରେ କେଉଁ ଜିନିଷ ଉପରେ ଠିଆ ହେଉଛି? ଆଉ ଏହାର ଉତ୍ତର ଶୁଣିଲେ ବୋଧହୁଏ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ଏଇ ପୁରା ସିଷ୍ଟମଟା ଖାଲି ମେସିନ୍ ଉପରେ ନୁହେଁ, ବରଂ ତିନୋଟି ମୁଖ୍ୟ ସ୍ତମ୍ଭ ଉପରେ ଠିଆ ହୋଇଛି। ପ୍ରଥମତଃ, କର୍ମଚାରୀମାନଙ୍କର ଦକ୍ଷତା ଆଉ ପରିଶ୍ରମ। ଦ୍ୱିତୀୟରେ, ଆମ୍ଭ ଭଳି ଉପଭୋକ୍ତାମାନଙ୍କର ସଠିକ୍ ରକ୍ଷଣାବେକ୍ଷଣ। ଆଉ ତୃତୀୟରେ, ଭଲ କ୍ୱାଲିଟିର ଯନ୍ତ୍ରପାତି। ଏହାର ସିଧାସଳଖ ଅର୍ଥ ହେଲା, 24 ଘଣ୍ଟା ବିଜୁଳି ପାଇବାଟା କେବଳ କୌଣସି କମ୍ପାନୀ କିମ୍ବା ସରକାରଙ୍କ ଦାୟିତ୍ୱ ନୁହେଁ, ଏଇଟା ଗୋଟେ ସାମୂହିକ ଦାୟିତ୍ୱ। ଏଥିରେ ସେଇ ଫିଲ୍ଡରେ କାମ କରୁଥିବା କର୍ମଚାରୀଙ୍କଠୁ ଆରମ୍ଭ କରି ଆମେ ସମସ୍ତେ ସମସ୍ତେ ସାମିଲ। ତେବେ ଏଇ ପୁରା ଆଲୋଚନାରୁ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଦ୍ୟୁତ୍ର ଭବିଷ୍ୟତ, ଏହାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ପ୍ରକୃତରେ କାହାର? କେବଳ ସରକାର ବା କମ୍ପାନୀମାନଙ୍କର, ନା ଏଥିରେ ଆମ ସମସ୍ତଙ୍କର କିଛି ଭୂମିକା ଅଛି? ଏ ବିଷୟରେ ଟିକେ ଭାବିବା ନିହାତି ଦରକାର।